पुणी गोटे जगह जावाप चलत जा आम मैंने कड़े जाऊ वीडियो को देख चलत ना कौन सुना आम समस्त रेडी जाऊ आ गुड्डू आमर ता बापा आमर बाहर अच्छा आम समस्ते बाहरी आसचु रास्तार अच्छु पेट्रोल पंपर तार गाड़ी रे पेट्रोल पकईकी आम मैंने कड़े जाऊ वीडियो को देख चलतु आमर पेट्रोल पका हो गला आम मैंने यार चलु आम मैंने आस पहुँची जाप फो जा बस पड़ वर्षाशुर झील मो नणंद घर को आम आसीचु व्रत घर पर निमंत्रण करना कौन से सब उठे पठा नानी जो रोसे कर सान ना कौन ठीक अच्छे बरकू बड़ माँ दे पूरा कूली नहीं कि बौरी नहींगलेत खटा खाए नहीं ना ये अल्प दि चार रखिले ना ना आम भद्रक दरकार अच्छे ख्याल हाँ ठीक अच्छे जा दि चार दिन आगे पहुँचा गाड़ रहा बस ले बाप पुओ बस गुरु ये झमिला दुनिया देखे जीव मोर उपवास पचर कर गुआ पकई देखिए चलो नम नानी जीवे निमंत्रण रहा कौन किसी कह न खुशी तो जीव आम पुतरा को आशीर्वाद दब हाँ आसल बाबा पान देदेबार आस कौन बेल देख बेल है ये कौन लेंबू टाइप गच्छर पूरा भर्ती बेल गाइबे देखा कौन कर तू नहीं चु भी दीटा ना कौन बल खेल हाँ ठीक अच्छे पकईदे पार बस पड़ बस पड़े पार 2022 को एक लड़की के साथ घटी थी जो अपनी जिंदगी बहुत ही सीधे साधे तरीके से जी रहा था। बचपन से उसका बस एक ही सपना था कि वो हम मैंने आज के कार्ड दुकान ले पहुंच जाए जो कार्ड छपे पापा ही आज शुक्राचार्य हिंद उनके जैसे अनेक भूत मैं सचेत कर देना चाहता हूं। मोबाइल नंबर कोड दीजिए बताना मोबाइल नंबर चलो रास्तार जाऊ जाऊ देख लु सांग मैंने देखु केते राम भक्त रामर स्लोगान गाई गाई चलुंट आम मैंने गाड़ी बंद कर रही जाइए से आम राम भक्त मानकर भिडियो कर चलीचु आपण मैंने देखु के सारा लोक भर्ती पूरा पूरा रास्ता कभर कर आम मैंने से आम गोटे सैड्रे अटकी जा Thank you.
ଆସିଲୁ ଆମେ ମାନେ ଖାଇତେ ହୋଟେଲକୁ ଆମର ଖାଇତେ ଚାଲି ଆସିଲୁ କ'ଣ ଖାଉଛୁ ଗୁଡ଼ୁ ତୁ ଏଇଟା କି ତରକାରୀ ଗୋଟେ ଆମର ପିଲାମାନେ କହିଲେ ମାଂସ ଭାତ କହିବେ ସେଥିପାଇଁକି ଆମର ମାଂସ ଭାତ ଅର୍ଡ଼ର ଦିଆ ହେଇକି ଚାଲି ଆସିଛି ଆମର ଖାସ କରି ଚନ୍ଦନ ପାଇଁ ମାଂସ ଆଉ ଏଇଟା ଗୋଟେ ଆମର ଚଟନି ଭଜା ଆଉ ହେଇଛି ଆମର କ'ଣ ସେଟା ଗୋଟେ ମାଛ ମଥା ଫଥା ପକାଇକିରି ହେଇଛି ଆଉ ବସି ପଡ଼ିଛୁ ଆମେମାନେ ସମସ୍ତେ ଖାଇବା ପାଇଁ ଖାଇସାରିକି ଆମେମାନେ ପୁଣି କୁଆଡ଼େ ଆସିଲୁ ଦେଖନ୍ତୁ ଆମର ଚନ୍ଦନ ପାଇଁ କ'ଣ କିଣା ହେଉଛି ସେପଟ ବାଟ ଆସିଲେ ଆସ ଚନ୍ଦନ ପାଇଁ ଧୋତି କିଣିବା ଚନ୍ଦନ ଚନ୍ଦନ ତୋ ପାଇଁ କ'ଣ କିଣିବା ଖାଲି ତାର ବସ୍ତ ଘରର ଧୋତି କିଣିବା ପାଟ ଧୋତି ଏ ଭିତରକୁ ଏଇଠି ଆମେ ଶାଢ଼ୀ କିଣିବୁ ଆମର ଭାଇସା ଦେବେ ଭାଇସା ଦେବେ ଆମର ସେଠି ଖେମକାର ମିଳିଲାନି ଆମର ଏଠି ଅଶୋକାକୁ ଚାଲି ଆସିଲୁ ଅଶୋକାରେ ନେଇକି ଯିମୁ ସେଠି ଛୋଟ ପିଲାଙ୍କର ଧୋତି ନାହିଁ ଜାନା ବାପା ଆସୁଛନ୍ତି ଗୁଡ଼ୁ ଚାଲ କୁଆଡ଼େ ହେଲେ ବାପା ହଁ ଏଠି ଯାଇକିରି ହେଇ ପୁଅର ପାଟ ଧୋତି ଦେଖନି ଚୁନା ମାଛ ଧରିକି ଚାଲିଲେ ତାର ଆଉ ଲୋଭ ସମ୍ବଳ ପାଇଲେନି ଆସ ଦିଅନ୍ତା ରୁଇ ଗୋଟେ ଅଛି କମ୍ ରେଟ୍ ହବ ଆସ ଇଆଡ଼େ ଭାତ ଗୋଟେ ନେଇ ଯାଉନି ଦେଶିବା କଥା ଅଛି କ'ଣ ହେଇଛି ରୁଇ ମାଛ ଦେଖିକି ଆହୁରି ଲୋଭ ହେଉଛି ନବା ପାଇଁ ଆ କ'ଣ ହେଇଛି ଆମର ଏଇଟା ଚନ୍ଦନର ହେଲା ଲୋଭ ନା କ'ଣ ମାଛ ହେଇଗଲା ରେଡ଼ି ଖରଗୁଛନ୍ତି ନା ଗୁଣ୍ଡା ମାଛ ଭିଟାମିନ୍ ମାଛ ଏଇ ଦେଖନ୍ତୁ ନଇ ଚୁନା ଦେଖନ୍ତୁ 50 ଟଙ୍କା ଦବ ଦେଖିଲେ ଡେଉଁଛି ଫକ ଫକ କରିବ ଛିକିଡ଼ିବ ପାଣି ଛିକିଡ଼ିବ ଘଞ୍ଚିଆ ସେଆଡ଼ୁ କାଟିଦିଅ ଆମର ସାଙ୍ଗର ବର୍ଷୁଛ ଝଗଡ଼ା ଲାଗିବ ତାହେଲେ ନାଇଁ ଝଗଡ଼ା ପଚିଲା ମାଛ ଦେଇପାରିବ ମୁଁ ତା କଥା କହୁଛି ତୋ କଥା କହୁ ତମ ଚାଲିଛି ଆଉ ସେ ଡାଇରିଆ ହେଇଯିବ ସେ ମାଛ ଖାଇ ଲାଗିବ ଇଏ ହବ ଝୁଳୁକୁ ଲାଲ ଉଠୁକୁ ଲାଲ ବୁଝିପାରିଲ ନା ପସ୍ତଳା କରିଦେଲ ନା ଟିକେ ବଡ ସାଇଜ ମାନେ କାଟିଲନି ତା ମନ ପୁରା ଖୁସି ହେଇଯାଇଛି ମାଛକୁ ଦେଖିକି ମାଂସ ଭାତ ଖାଇ ଦେଇକି ଆସିଲା
ଗୋଟେ ତାର କ'ଣ ଖବର ଆମ ମାନଙ୍କର ସବୁ କିଣାକଟା ସରିଗଲା, ଗୁଆ ପକା ହେଇଗଲା, ମାଛ ଅଣା ବି ହେଇଗଲା। ଏଇବାର ଆମେ ମାନେ ଘରକୁ ଚାଲି ଆସିଲୁ, ଘରକୁ ଏଇବାର ଆମେ ଫେରୁଛୁ। ଆମର ଚାବି ଖୋଲି ଦେଲା, ହଁ ଗୋଟେ ବାର ଖୋଲି ଦେଲୁ, ହଉ ଦେ ହଉ ଦେ ଏବାର ଲୁଗାପଟା ବାହାର କରିବୁ। ଆମ ଘରେ ଆଉ ହଉଛି ଆମର ଏଠି ଲୁଗା ପାଲିଛି, ସିଏ ଖଟ ତଳେ ପଶି ଯାଇଛି, କଣ ଏଟା ଟେବୁଲ ତଳେ ପଶି ଯାଇକିରି କଣ ଆଣୁଛୁ, ବଲ୍ ଆଣୁଛୁ, ଲୁଗା ତୁ କାଢିବୁନି କି? ଏଠି ବ୍ୟାଟ ବଲ୍ ଧରିକି ପଶିଲୁ ଖେଳିତେ। ମୁଁ ଆସିଗଲି ମାଛ ରାନ୍ଧିବା ପାଇଁ କି, କାଟିକି ତ ମାଛ ନେଇ ଆସିଥିଲୁ, ଆମର ଗୋଟେ ଥର ଭାଜି ଦେଇଛି, ଆଉ ଗୋଟେ ଥର କଢ଼େଇରେ ଅଛି, ଆଉ ବେଲାରେ କିଛି ଅଛି। ଚାଲନ୍ତୁ ଆମର ଫଟାଫଟ ମାଛକୁ ଭାଜି ନେଇକିରି ଆମର ରୋଷେଇ କରିଦେବା, ପିଲାମାନଙ୍କୁ ଭୋକ କଲାଣି, ପିଲାମାନେ ଖାଇବେ, ଚାଲନ୍ତୁ ସାଙ୍ଗମାନେ ଫଟାଫଟ ରୋଷେଇ କରିଦେବା। ମାଛ ଆମର ଭଜା ବସିଥାଉ। ଆଜିର ବ୍ଲଗ୍ଟି କେମିତି ଲାଗିଲେ ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।